ସମସ୍ତଙ୍କୁ ଉଜଲା ପରିବାର ତରଫରୁ ଶୁଭ ଅପରାହ୍ନ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଗଲାକାଲି, ଯେଉଁଟାକି 2 ତାରିଖ ଥିଲା, 2 ତାରିଖରେ ଏକ ରାଜ୍ୟସ୍ତରୀୟ ମିଟିଂ କରିଥିଲେ, ଯେଉଁ ମିଟିଂରେ ଆମେ ଫାଇନାଲ କରିଥିଲେ କି ଆମର ଓଜରା ତରଫରୁ ପିଏମଜି ଯେଉଁ ଧାରଣା ଦେବା, ତାହା 10 ତାରିଖରେ କରିବା। କିନ୍ତୁ ବର୍ତ୍ତମାନ ଦେଖାଗଲା କି ଆଜି କାଲି ଫାଇନାଲ ହେଲା ପରଠାରୁ ବହୁତ ପିଲାମାନେ ଆଉ କିଛି ଲିଡର ମାନେ ମଧ୍ୟ କାଲି ହୁଏତ ସହମତି ହେଇଥିଲେ, ପିଲାମାନେ ସହମତି ହେଇଥିଲେ, ଯାହାଫଳରେ କି ଆମେ ରାଜି ହୋଇଯାଇଥିଲେ। କିନ୍ତୁ ଆଜି କିଛି ଲିଡର ମାନଙ୍କ ସହିତ ମିଟିଂ କଲା ପରେ ଜଣାପଡ଼ିଲା କି ସେଦିନ ଆମର ସେକେଣ୍ଡ ସଟରଡେ ରହୁଛି, ଯାହାକି ହୁଏତ ଆମକୁ ଯୋଉ ଷ୍ଟ୍ରାଇକଟା କରୁଛେ, ଯୋଉ ଲକ୍ଷ୍ୟ ନେଇ ଆମେ କରୁଛେ, ସେ ଲକ୍ଷ୍ୟ ହୁଏତ ପୂରଣ ନ ହେଇପାରେ। ସେକେଣ୍ଡ ସଟରଡେ ରହୁଛି, ଆମେ ଡେଲିଗେସନ ନ ହେଇପାରେ କି ଆମେ ଯୋଉ ବ୍ୟବସ୍ଥା ସହିତ ଲଢେଇ କରୁଛେ, ସେ ବ୍ୟବସ୍ଥାର ଯୋଉମାନେ ସେକ୍ରେଟାରୀ ଅଛନ୍ତି ବା ଡାଇରେକ୍ଟର, ତାଙ୍କ ସହିତ ଆମେ କଥା ନ ହେଇପାରେ। ତ ସେ ଦୃଷ୍ଟିରୁ ସଂଘ ଆଜି ମଧ୍ୟ ବର୍ତ୍ତମାନ ଏକ ମିଟିଂ ହେଇଥିଲା, ଯୋଉଥିରେ କିଛି ଲିଡର ମାନେ ଥିଲେ, ଯାହାଫଳରେ କି ଆମେ ଏହା ଫାଇନାଲ କରିଛୁ କି ଆସନ୍ତା 11 ତାରିଖ, 11 ଡିସେମ୍ବର 2022 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପିଏମଜି ରେ ଧାରଣା ଦେବା। ଏଥିରେ ଆପଣମାନଙ୍କ ସହମତ ନିଶ୍ଚିତ ରହିବ। ଯୋଉ ନୋଟିସଟା ଆମେ ଦେଇଥିଲୁ 10 ତାରିଖରେ କରିବା ବୋଲି, 10 ତାରିଖ ନ ହୋଇକି ଆମେ ସେଟାକୁ 11 ତାରିଖରେ କରିବା। ଏଥିରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ସଂଘ ତରଫରୁ ରହିବ କି ଆପଣମାନେ 11 ତାରିଖ ଦିନ, ଯାହାକି ରବିବାର ପଡୁଛି, ତ ନିଜର କର୍ତ୍ତବ୍ୟ ବା ଯୋଉ କାମ ଆମେ କରୁଛେ, ସେଦିନ ଯେମିତି ପ୍ରାୟ ସମସ୍ତେ ଆମେ ଛୁଟିରେ ରହିଥିବା। ତ ଆମର ଯେମିତି ପିଏମଜି ରେ 10-12 ହଜାର ପିଲା ଏକାଠି ହବା, ସେଥିପାଇଁ ସମସ୍ତେ କାମ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଓଜରା ପରିବାର ଚାହିଁ ରହିଛି। ଆଉ ଆମେ ବିଗତ ଦିନରେ ମଧ୍ୟ ଦେଖେଇ ସାରିଛେ, ପିଏମଜି ରେ ଆମ ବଳ କେତେ ଆମେ ଦେଖେଇ ସାରିଛେ। ଆଉ ଏବେ ଆମକୁ କେବଳ କାମ କରିବାର ଅଛି, ବେଶୀ ସମୟ ନାହିଁ ଆମ ପାଖରେ, ମାତ୍ର ଆଉ 5-7 ଦିନ ରହିଲା। ତ ସମସ୍ତ ଆଶାୟୀ ମାନଙ୍କୁ ସଂଘ ତରଫରୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ନିଜ ହକ୍ ପାଇଁ ଲଢେଇ କରନ୍ତୁ। କାହିଁକିନା ଏଠି ଆମେ ସରକାରଙ୍କୁ ମାଗିବା ପାଇଁ ଆସୁନେ, ଆମ ହକ୍ ଟାକୁ ମାଗିବା ପାଇଁ ଆସୁଛେ। ଆମେ ଯୋଉଠି ପାଇଁ ଅଧିକାର, ଆମର ଯାହା ଅଧିକାର, ଆମେ ସେ ଅଧିକାର ବିଷୟରେ କଥା କହିବାକୁ ଆସୁଛେ। ତେଣୁ ଆପଣମାନଙ୍କୁ ନିଶ୍ଚିତ ପିଏମଜି ରୂପରେ ପିଏମଜି କୁ ଆସିବେ। ଆଉ ବିଗତ ଦିନରେ ଆମେ ମଧ୍ୟ ସରକାରଙ୍କୁ ଦେଖେଇ ଦେଇଛେ କି ଆମ ବଳ କଣ, ଗୋଟେ ଶିକ୍ଷିତ ସମାଜ କଣ କରିପାରେ। ଆଉ ଗୋଟେ ଆଶାୟୀ ଯିଏକି ଆମେ ସିଟି କରିଛେ, ବିଡି କରିଛେ, ଆମେ ଯଦି ସିଟି ବିଡି କରିଛେ, ତାହେଲେ ଆମେ ଶିକ୍ଷକ ହେବା ପାଇଁ ଯୋଗ୍ୟତା ଆମ ପାଖରେ ଅଛି। ତାହେଲେ ସରକାର କାହିଁକି ଆମକୁ ଯୋଗ୍ୟ କରୁନାହାନ୍ତି? ତା ପଛରେ କାରଣ କଣ ଅଛି? ଜବାବ ଦେବେ ସେ ସରକାର। ଆଉ ସରକାରଙ୍କୁ ଜବାବ ମାଗିବା ପାଇଁ ସଂଘ ତାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ସଂଘ ତରଫରୁ ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରିଛୁ। ଆଉ ସେମାନେ ମଧ୍ୟ କହିଥିଲେ କି ଆମେ ଆପଣଙ୍କୁ ଠିକ ବା ପଜିଟିଭରେ ଥିଲା। କିନ୍ତୁ ଏବେ ଯେହେତୁ ସେମାନେ, ଆପଣ ଜାଣିଥିବେ, ବିଗତ ଦିନରେ 2-3 ଦିନ ପୂର୍ବରୁ ଯେଉଁଭଳି ବିଧାୟକ ମହୋଦୟ, ଯୋଉ ମନ୍ତ୍ରୀ ମହୋଦୟ ଯୋଉ କଥା କହିଛନ୍ତି, ସେଥିରେ ଆପଣମାନେ ମଧ୍ୟ ନିଶ୍ଚିତ ରୂପରେ ଆପଣମାନଙ୍କର ମନ ନେଗେଟିଭିଟି ହେଇଥିବ। କିନ୍ତୁ କୌଣସି ନେଗେଟିଭ ନାହିଁ, ଆମ ପାଖରେ ପଜିଟିଭ ଅଛି। କାହିଁକିନା ପଜିଟିଭିଟା ହିଁ ଆମକୁ ପଜିଟିଭ ଦେଖେଇ ପାରେ। ଆଜିର ପଜିଟିଭିଟା ଆମକୁ କାଲି ବା ଭବିଷ୍ୟତ ପାଇଁ ଗୋଟେ ଭଲ ଖବର ଦେଇପାରେ। ତେଣୁ ସଂଘ ତରଫରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛେ। 11 ତାରିଖ ରେ ସମସ୍ତେ ଏକାଠି ହବା ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବା। ସମସ୍ତେ ଏଇଟା ମାଇଣ୍ଡରେ ରଖନ୍ତୁ କି ଆମେ 11 ତାରିଖରେ ପିଏମଜି ଯାଉଛୁ ଆଉ ସେଠୁ କିଛି ଭଲ ଖବର ନେଇକି ଆସିବୁ। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ନିଜେ ନିଜ ଜିଲ୍ଲା ସ୍ତରୀୟ ମିଟିଂ କରନ୍ତୁ, ଲିଡର ମାନଙ୍କୁ ଡାକନ୍ତୁ, ଲିଡର ମାନଙ୍କ ସହ ସହଯୋଗ କରନ୍ତୁ ଏବଂ ସମସ୍ତେ ଏକାଠି ହବା, ଏ ଲଢେଇ କରିବା। ଏ ଲଢେଇ ଆପଣଙ୍କର ନୁହେଁ କି ମୋର ନୁହେଁ, ଆମ ସମସ୍ତଙ୍କର ଲଢେଇ। ଏଠି କେହି କର୍ମୀ ନୁହେଁ, ଏଠି କାମ ଆବଶ୍ୟକ ଅଛି। ଏଠି କେହି କାମ କରିବା, ଏଠି ସମସ୍ତେ ହେଉଛି ଗୋଟେ ଗୋଟେ କର୍ମୀ ଆଉ ସମସ୍ତେ ମଧ୍ୟ ଜଣେ ଜଣେ ଲିଡର। ଯଦି ମୁଁ ଲିଡର, ଆପଣ ମଧ୍ୟ ଲିଡର, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଲିଡର। ତେଣୁ ଆପଣମାନେ ମଧ୍ୟ ଲିଡର, ସମସ୍ତେ ଲିଡର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏ ଲଢେଇ ଲଢିବା ଆଉ ଜିତିବା। ଜୟ ଓଜେଟା।